ଓଡ଼ିଶାର ଅନେକ ଶୈବପୀଠ ଓ ଶକ୍ତିପୀଠରେ ଅନେକ ପରମ୍ପରା ଓ ସଂସ୍କୃତି ରହିଛି। ଓଡ଼ିଶାର 1300 ବର୍ଷ ପୁରାତନ ଖିଚିଂ ମନ୍ଦିରରେ ଭିନ୍ନ ପରମ୍ପରାରେ ପୂଜାର୍ଚ୍ଚନା ହୋଇଥାଏ କାର୍ତ୍ତିକ ପୂର୍ଣ୍ଣିମାରେ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ଏବଂ ତାଙ୍କ ନିକଟରେ ରହିଛି ଚନ୍ଦ୍ରଶେଖର ଶିବ ମନ୍ଦିର। ଖିଚିଂ ମନ୍ଦିରଟି କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହା ବିଶ୍ୱର ଏକମାତ୍ର ମନ୍ଦିର, ଯାହାକି କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହି ମନ୍ଦିରଟି 920ରୁ 925 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରାଯାଇଥିବା ସରକାରୀ ଭାବେ ଘୋଷଣା କରାଯାଇଛି। ଖିଚିଂ ମନ୍ଦିରରେ ପୂଜା ପାଉଛନ୍ତି ମା କିଚକେଶ୍ୱରୀ ଠାକୁରାଣୀ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମନ୍ଦିର ପରିସରକୁ ସୁସଜ୍ଜିତ କରାଯାଇଥାଏ। ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥାଏ। ଏ ବର୍ଷ ମଧ୍ୟ ମା କିଚକେଶ୍ୱରୀଙ୍କ ଦୁର୍ଲଭ ସୁନାବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମାଙ୍କୁ ନୂତନ ଶାଢ଼ୀରେ ସୁସଜ୍ଜିତ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।